Hello friend, welcome to our YouTube channel English and Odia Education. तो फ्रेंड आज हम पढ़िबा सामाजिक श्रृंखला प्रथम अध्याय। ठीक अछि ताहेले चलो पाठटी आरंभ करिबा। गाँ मझिरे मोहन बाबूंकर घर। मिट्टू ओ मिकी तांको दुईटी संतान। मिट्टू 5 श्रेणी ओ मिकी सप्तम श्रेणी पढ़े। गाँ मझिरे କାହାର ଘର? ଗାଁ ମଝିରେ ମୋହନ ବାବୁଙ୍କର ଘର। ତାଙ୍କର କେତୋଟି ସନ୍ତାନ ଥିଲେ? ତାଙ୍କର ଦୁଇଟି। ଗୋଟେ ସନ୍ତାନ ନାମ ହେଲା କ'ଣ? ମିଟୁ। ମିଟୁ ଆଉ ଗୋଟେ ସନ୍ତାନ ନାମ ହେଲା ମିକି। ଗୋଟେ ମିଟୁ କେଇ ଶ୍ରେଣୀରେ ପଢ଼େ? ମିଟୁ 5ମ ଶ୍ରେଣୀରେ ପଢ଼େ ଏବଂ ମିକି 7ମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କ ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାର ଭାରି ସଉକ। ମୋହନ ବାବୁ କ'ଣ କରନ୍ତି? ମୋହନ ବାବୁ ଭାରି ଗୀତ ଶୁଣନ୍ତି। ତାଙ୍କ ଗୀତ ଶୁଣିବା ବେଶୀ ସଉକି ଥିଲା। ତେଣୁ ସେ ସକାଳୁ ଉଠି ଅଫିସରୁ ଫେରିଲା ପରେ ଟେପ୍ ଅଧିକ ଶବ୍ଦ କରି କ'ଣ କରନ୍ତି? ଗୀତ ଶୁଣନ୍ତି। ନିଜର ପିଲାମାନେ ସେହି ଶବ୍ଦରେ ପାଠ ପଢ଼ି ପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା ମୋହନ ବାବୁଙ୍କର ପିଲାମାନେ ଓ ପଡ଼ିଶାର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। କହିଲ ଦେଖି ଏହିସବୁ ଅସୁବିଧା ହେବାର କାରଣ କ'ଣ? ଦେଖ ପିଲାମାନେ, ଜୋରରେ ଶବ୍ଦ କରି ଗୀତ ଶୁଣିବାର ମୋହନ ବାବୁ ଗୋଟିଏ ମନ୍ଦ ଅଭ୍ୟାସ ଥିଲା। ସେ ଗୀତ ଶୁଣିବା ଦ୍ୱାରା ପିଲାମାନେ ପାଠ ପଢ଼ି ପାରୁଥିବେ କି? ପାଠ ପଢ଼ି ପାରିଲେ ନାହିଁ। ତାଙ୍କର ସେହି ମନ୍ଦ ଅଭ୍ୟାସ ଯୋଗୁଁ ସମସ୍ତଙ୍କର କ'ଣ ହେଲା? ଅସୁବିଧା ହେଲା। ପିଲାମାନେ ପାଠ ପଢ଼ି ପାରିଲେ ନାହିଁ ଏବଂ ପରୀକ୍ଷାରେ ଭଲ ରେଜଲ୍ଟ ଆଣିପାରିଲେ ନାହିଁ। ସେମାନେ ଯଦି ଭଲରେ ପାଠ ପଢ଼ିଥାନ୍ତି ତାହେଲେ କ'ଣ ହୋଇଥାନ୍ତା? ତାହେଲେ ସେମାନେ ପରୀକ୍ଷାରେ ଭଲ ରେଜଲ୍ଟ ଆଣିପାରିଥାନ୍ତେ। ଏହି ଚିତ୍ର ଗୁଡ଼ିକୁ ଦେଖ। ସେଗୁଡ଼ିକର ମନ୍ଦ ଅଭ୍ୟାସର ଚିତ୍ର ଗୁଡ଼ିକ ଚିହ୍ନ ଦିଅ ଏବଂ ତୁମେ ଜାଣିଥିବା କେତୋଟି ଭଲ ମନ୍ଦ ଅଭ୍ୟାସ ନାମ ଲେଖ। ପିଲାମାନେ ଏହି ଚିତ୍ରଟିକୁ ଦେଖ। ଏଟା ଭଲ କାମ କି ଖରାପ କାମ? ଦେଖ, କାଠୁରିଆଟି ଗଛକୁ ହାଣୁଛି। ଏ ଗଛକୁ ହାଣିବା ପରେ ଆମେ କ'ଣ ଆମର ଅସୁବିଧା ହେବ? ଅମ୍ଳଜାନ ଅସୁବିଧା ହେବ ନା? ଏଇଟା ହେଲା ମନ୍ଦ ଅଭ୍ୟାସ ବା ମନ୍ଦ କାମ। ଠିକ୍ ଅଛି ପିଲାମାନେ, ଏଇଟା ଦେଖ, ଏ ଗାଡ଼ିଟି ଯେଉଁ ପାଖରେ ଯାଉଛି ସେଇ ରାସ୍ତା ଯାଇ ଲୋକଟି ଯାଉଛି। ଏଇଟା ବି ଖରାପ କାମ ନା? ଏଇଟା ବି ମନ୍ଦ ଅଭ୍ୟାସ। ତାହା କ'ଣ ହେବ? ଏ ଗାଡ଼ିଟି ଆକ୍ସିଡେଣ୍ଟ କରିବାର ସମ୍ଭାବନା ଅଛି। ଏଇଟା ଦେଖ, ଏଇ ଘରର ଖରାପ ପାଣି କେଉଁଠି ଆଉଛି? ନାଳର ପାଣି ଦେଖ ରାସ୍ତା କୂଳକୁ ଆଉଛି। ଏଇଟା ବି ମନ୍ଦ କାର୍ଯ୍ୟ। ଦେଖ, ଏଇଟା ଦେଖ, ଏଥିରେ ତୁମେ କେଉଁଟା ଭଲ କାର୍ଯ୍ୟ ଏବଂ କେଉଁଟା ମନ୍ଦ କାର୍ଯ୍ୟ ଲେଖିବ ହେଲା। କେଉଁ କାମ କଲେ ଭଲ କାମ ଏବଂ କେଉଁ କାମ କଲେ ଖରାପ କାମ ଗୁଡ଼ିକ ଏଥିରେ ଲେଖିବ, ଭଲ କାମ ଗୁଡ଼ିକ ଏଥିରେ ଲେଖିବ। ଆମେ ସମସ୍ତେ ସମାଜରେ ବାସ କରୁ। ସମାଜ କେତେକ ନୀତି ନିୟମରେ ଚାଲେ। କେତେକ କାର୍ଯ୍ୟ କରେ ସମାଜର ନିୟମ ଭଙ୍ଗ ହୁଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ରହିବାରେ ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ। ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରିଥାନ୍ତି, ଯଥା ଚୋରି, ଡକାୟତି, ମାରପିଟ କରିବା, ଧମକ ଚମକ ଦେବା, ଜବରଦସ୍ତି ଚାନ୍ଦା ଆଦାୟ କରିବା ଇତ୍ୟାଦି। ବେଳେ ବେଳେ ଲୋକମାନେ ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟତରାଜ କରନ୍ତି। କେତେକ ଲୋକ
ବିନା ଟିକସରେ ବସ୍ ଟ୍ରେନ୍ ଯିବା ଆସିବା କରନ୍ତି ଏବଂ ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୁଏ। ଏସବୁ ଗୁଡ଼ିକ ଅପରାଧମୂଳକ କାର୍ଯ୍ୟ। ଏଗୁଡ଼ିକ ମଧ୍ୟ କ'ଣ ମନ୍ଦ ଅଭ୍ୟାସ। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ଲେଖ। ଦେଖ ଯେପରି ସୁନା ଚେନ୍ ଛିଣ୍ଡାଇ ନେବା, ଏଇଟା ଚୋରମାନଙ୍କର ଲକ୍ଷଣ। ମୋଟର ସାଇକେଲ ଚୋରି କରିବାଟା ଚୋରମାନେ। ଠିକ୍ ସେହିପରି ଲୋକମାନେ କ'ଣ କରନ୍ତି? ଲୋକମାନେ ମଦ ପିଇକି ଝଗଡ଼ା କରନ୍ତି, କାହାର ଗାଡ଼ିକି ଭାଙ୍ଗି ଦିଅନ୍ତି। ଏମିତି ଏଇଟା ହେଲା ମନ୍ଦ ଅଭ୍ୟାସ ଗୁଡ଼ିକ। ମାନେ ତୁମ ପାଖରେ କ'ଣ ସବୁ ଘଟୁଛି ପିଲାମାନେ, ସେଇଟା ଏଇଥିରେ ଏ ବକ୍ସରେ ଲେଖିବ। ଟିକେ ଚିନ୍ତା କରି କୁହ ଓ ଲେଖ। ମଦ ପିଇ ଗାଡ଼ି ଚଲାଇଲେ କ'ଣ ଅସୁବିଧା ହେବ? ପିଲାମାନେ ଦେଖ, ମଦ ପିଇ ଗାଡ଼ି ଚଲାଇଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା। ସେ ନିଜେ ବି ମରିବ ଆଉ ଦୁସରା ଅନ୍ୟ ଜଣକୁ ବି ମାରିବ। କାହିଁକି ନା ସେ ଯଦି ଅନ୍ୟ ଜଣକୁ ଯଦି ଆକ୍ସିଡେଣ୍ଟ କଲା ସେ ବି ମରିବାର ସମ୍ଭାବନା ଅଛି। ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷର ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ଫଳରେ ସେ ନିଜର ହିତାଧିକ ଜ୍ଞାନ ଭୁଲିଯାଏ। ସେ ଗୁଣ୍ଡାଗିରି, ଅବିବେକିତା, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ। କେଉଁଠି ଭୁଲ ଓ କେଉଁଠି ଠିକ୍ ସେ ଜାଣିପାରିନଥାଏ। ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରନ୍ତି। ଫଳରେ ସାଧାରଣ ଲୋକ ସେମାନଙ୍କୁ ଭୟ ଓ ଘୃଣା କରିଥାନ୍ତି। ଅପରାଧ ନିରାକରଣର ଉପାୟ ଦେଖ ପିଲାମାନେ। ନମ୍ବର 1 ଦେଖ, ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ନମ୍ବର 2 ଦେଖ, ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓ ପ୍ରଚାର କରିବା ଦରକାର। ନମ୍ବର 3 ଦେଖ, ବିଦ୍ୟାଳୟରେ ମଦ ଅଭ୍ୟାସ ଓ ତତ୍ଜନିତ ଅସୁବିଧା ଉପରେ ତର୍କ ସଭା ଓ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ନମ୍ବର 4 ଦେଖ, ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଲିକନ୍ଦିରେ ହେବା ଦରକାର। 5 ନମ୍ବର ଦେଖ, ଅପରାଧୀଙ୍କୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରିବା ଉଚିତ। 6 ନମ୍ବର ଦେଖ, ନିଶା ଦ୍ରବ୍ୟ ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରିବା ଆବଶ୍ୟକ। ଅପରାଧ ନିରାକରଣ ପାଇଁ ଆଉ କି ଉପାୟ କରାଯାଇପାରିବା ନିଜେ ଭାବି ଲେଖ। ଏଥିରେ ଲେଖିବା ପିଲାମାନେ, ଅପରାଧ ପାଇଁ କ'ଣ କରିବା, ଯେ ଯେମିତି ଅପରାଧ କରେ ତାକୁ ସେମିତି ଦଣ୍ଡ ଦେବା ଉଚିତ। ନା ଚୋରକୁ କ'ଣ କରିବ? ଚୋରକୁ ପୁଲିସ ପାଖକୁ ଦେବା ଉଚିତ। ଠିକ୍ ସେପରି ତୁମ ପାଖରେ ଘଟୁଥିବା ଅପରାଧମାନଙ୍କୁ ମା ବାପାକୁ ପଚାରିକି ଏଇ ବକ୍ସ ଭିତରେ ଲେଖିବ। ଦେଖ, ଆମେ ଏଥିରୁ ଆମେ କ'ଣ ଶିଖିଲେ ସେ ବିଷୟରେ ଜାଣିବା। କ'ଣ କ'ଣ ଆମେ ଶିଖିଲେ ଦେଖ। ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ'ଣ କରିଥାଏ? ଅନ୍ୟମାନଙ୍କର ବି ମଧ୍ୟ କ୍ଷତି କରିଥାଏ। ପ୍ରଥମେ ତ ନିଜର କ୍ଷତି ହେବ, ତାପରେ ଅନ୍ୟମାନଙ୍କର କ୍ଷତି ହେବ ମନ୍ଦ ଅଭ୍ୟାସ ଦ୍ୱାରା। 2 ଦେଖ, ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳା ଭାବରେ କାର୍ଯ୍ୟ କରିବା ହେଉଛି କ'ଣ? ମନ୍ଦ ଅଭ୍ୟାସ। ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଲାଇବା ଆଦି ଅପରାଧମୂଳକ କାର୍ଯ୍ୟ। ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି। ତାହାକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା।